ସୁପ୍ରଭାତ ପ୍ରିୟ ଶ୍ରୋତା ବନ୍ଧୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଏବଂ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମ ଅଶେଷ ଧନ୍ୟବାଦ ହେଉ। ଆମମାନଙ୍କର ଏହି ଜୀବନ ଯାତ୍ରାରେ ପ୍ରଭୁ ଆମମାନଙ୍କୁ ଦୟାକରି, ଅନୁଗ୍ରହ କରି ପ୍ରତ୍ୟେକ ଆବଶ୍ୟକତା ଯୋଗାଇବା ସଙ୍ଗେ ସଙ୍ଗେ ଆମମାନଙ୍କ ସଙ୍ଗେ ସଙ୍ଗେ ଥାଇ ଆଗକୁ କଢ଼ାଇ ନେଉଛନ୍ତି। ତେବେ ଆସନ୍ତୁ, ଆଜିର ପଠନ ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଗୋଟିଏ ଅଂଶ ପଢ଼ିବା, ଯାହା ଲେଖା ଅଛି ଏବ୍ରୀ ପୁସ୍ତକ ତାର 10 ପର୍ବ 26 ପଦ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ସ୍ପଷ୍ଟ ଭାବରେ ଗୋଟିଏ ବିଷୟକୁ ଯେ ଆମମାନେ ସତ୍ୟକୁ ଜାଣିଲା ପରେ, ଆମେ ଜ୍ୟୋତିକୁ ଚିହ୍ନିଲା ପରେ ଯଦି ଆମମାନଙ୍କ ଜୀବନରେ ଅସତ୍ୟ କାର୍ଯ୍ୟ ଅଛି, ଅନ୍ଧକାର କାର୍ଯ୍ୟ ଅଛି, ଆମମାନେ ଈଶ୍ୱରଙ୍କର ସେଇ ବଳିକୁ ଜାଣିଲା ପରେ, ଈଶ୍ୱରଙ୍କର ସେଇ ମୃତ୍ୟୁ ଆମମାନଙ୍କ ନିମନ୍ତେ ଯେଉଁ କ୍ରୁଶୀୟ ମୃତ୍ୟୁ ଥିଲା, ତାକୁ ବୁଝିଲା ପରେ ଯଦି ଆମମାନେ ବାରମ୍ବାର ଅସତ୍ୟ ଜୀବନ କାଟୁଛୁ, ପାପମୟ ଜୀବନ କାଟୁଛୁ, ଅନ୍ଧକାରମୟ ଜୀବନ କାଟୁଛୁ, ତାହେଲେ ଧ୍ୟାନ ଦିଅନ୍ତୁ, ଆମମାନଙ୍କ ଜୀବନ ପାଇଁ ଯେଉଁ ପାପାର୍ଥକ ବଳି ଉତ୍ସର୍ଗ କରାଯାଇଥିଲା, ଆମମାନଙ୍କ ଜୀବନରେ ତାହା ଅବଶିଷ୍ଟ ନଥାଏ। କାରଣ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ଆଉ ଆମମାନଙ୍କ ଜୀବନରେ ସେ ବଳି ଆଉ କାର୍ଯ୍ୟ କରିପାରିବ ନାହିଁ। କାରଣ ଆମେ ସତ୍ୟକୁ ଜାଣିଛୁ, ସତ୍ୟର ଜ୍ଞାନ ପାଇଛୁ ଏବଂ ଆମେ ଅନ୍ଧକାରରୁ ଜ୍ୟୋତିକୁ ଆସିଛୁ। ପୁନର୍ବାର ଜ୍ୟୋତିରେ ଥାଇ ଯଦି ଅନ୍ଧକାର କାର୍ଯ୍ୟ କରୁ, ତାହେଲେ ସ୍ପଷ୍ଟ ଭାବରେ ବାରି ହେଇଯିବ ଆମର କାମ କ'ଣ, ଆମର କାର୍ଯ୍ୟ କି ପ୍ରକାର। କାରଣ ଈଶ୍ୱରଙ୍କର ବାକ୍ୟ ଏ ପ୍ରକାର କହେ ଏବ୍ରୀ ପୁସ୍ତକ 6 ପର୍ବ 6 ପଦରେ, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। କ'ଣ ଆମ ଜୀବନରେ, ମୋ ଜୀବନରେ ସତ୍ୟ ବାକ୍ୟ ଜାଣିଲା ପରେ, ସତ୍ୟ ଯୀଶୁଙ୍କୁ ଜାଣିଲା ପରେ, ଈଶ୍ୱରଙ୍କ ଏକ ଉତ୍ତମ ଶିଷ୍ୟ ବା ବିଶ୍ୱାସୀ ବୋଲି କହୁଥିବା ପରେ ମଧ୍ୟ କ'ଣ ଆମେ ଅସତ୍ୟ କାର୍ଯ୍ୟ କରୁଛୁ? କ'ଣ ଆମେ ଅନ୍ଧକାର କାର୍ଯ୍ୟ କରୁଛୁ? କ'ଣ ପୁନର୍ବାର ଯୀଶୁଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଉଛୁ? ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କ୍ରିୟା ଦ୍ୱାରା ବାରମ୍ବାର ଯୀଶୁଙ୍କୁ କ'ଣ ଆମେ କ୍ରୁଶରେ କ୍ରୁଶାର୍ପିତ କରାଉଛୁ? ଯେଉଁ ଯୀଶୁ ଏ ମାନବ ଜାତି ପାଇଁ ଥରେ ମାତ୍ର ମୃତ୍ୟୁବରଣ କଲେ, କ'ଣ ଆପଣ ସେ ସତ୍ୟକୁ ଜାଣିଲା ପରେ ପୁନର୍ବାର ଯୀଶୁଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଉଛନ୍ତି? ତାହେଲେ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ବଳି ଆମମାନଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଥିଲା, ତାହା ଅବଶିଷ୍ଟ ଆମମାନଙ୍କ ନିମନ୍ତେ ରହିପାରିବ ନାହିଁ। ଏଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ଆଜି ମୁଁ ଆହ୍ୱାନ ଦେବା ପାଇଁ ଚାହୁଁଛି, ଯେଉଁ ସତ୍ୟକୁ ଆମେ ଜାଣିଛୁ, ଯେଉଁ ଜ୍ୟୋତିକୁ ଆମେ ଜାଣିଛୁ, ଜ୍ୟୋତିର ଆଚରଣ କରିବା, ସତ୍ୟର ଆଚରଣ କରିବା। ପ୍ରଭୁ ଆପଣଙ୍କୁ ମୋତେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରିବେ ଏବଂ ସେ ଆତ୍ମିକ ଆଶୀର୍ବାଦ ଦେଇ ଆମମାନଙ୍କୁ ଆଗକୁ କଢ଼ାଇ ନେବେ। ଯଦି ବା ଆମମାନଙ୍କ ଜୀବନରେ ଏ ପ୍ରକାର ସମସ୍ୟା, ଏ ପ୍ରକାର ସଂଘର୍ଷ ଆସୁଛି, ପ୍ରଭୁଙ୍କର ସାହାଯ୍ୟ ମାଗିବା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବା। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳିବେ। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।